ବର୍ତ୍ତମାନ ଆମେ ଜାଣିବା ଓଡ଼ିଆ ଭାଷାରେ ପୁରୁଷ। ପ୍ରତ୍ୟେକ ବ୍ୟକ୍ତି ନିଜକୁ ମୁଁ ବା ଆମ୍ଭେ ଏହି ସର୍ବନାମ ଦ୍ୱାରା ବ୍ୟକ୍ତ କରନ୍ତି। ଯାହାକୁ ସମ୍ବୋଧନ କରାହେଉଥାଏ ତାହା ସ୍ଥାନରେ ତୁ, ତୁମେ, ତୁମ୍ଭେ ବା ତୁମ୍ଭେମାନେ ପ୍ରଭୃତି ପଦ ବ୍ୟବହୃତ ହୁଏ। ମୁଁ, ଆମ୍ଭେ, ଆମ୍ଭେମାନେ, ଆମେମାନେ ଏହି ପଦ ଗୁଡ଼ିକ ହେଉଛି ପ୍ରଥମ ପୁରୁଷ। ତୁ, ତୁମ୍ଭେ, ତୁମ୍ଭେମାନେ, ତୁମେ, ଆପଣ, ଆପଣମାନେ ଏଗୁଡ଼ିକ ହେଉଛି ଦ୍ୱିତୀୟ ପୁରୁଷ। ସେ, ଯେ, କିଏ, ଏହା, ଏହି, ତାହା, ସେମାନେ, ଯେଉଁମାନେ, କେଉଁମାନେ ପ୍ରଭୃତି ସର୍ବନାମ ପଦମାନଙ୍କର ତୃତୀୟ ପୁରୁଷ ହୋଇଥାଏ। ସମ୍ମାନ ଦେଖାଇବା ଲାଗି ଦ୍ୱିତୀୟ ପୁରୁଷରେ ତୁମ୍ଭେ, ତୁମ୍ଭେମାନେ ପରିବର୍ତ୍ତେ ଆପଣ, ଆପଣମାନେ ବ୍ୟବହାର ହୋଇଥାଏ। ଯଥା ଆପଣ ମୋ ପ୍ରତି ଅନୁଗ୍ରହ କରନ୍ତୁ। ଏଠି ତୁମେକୁ ସମ୍ମାନ ସୂଚକ ଶବ୍ଦ ଆପଣ ବୋଲି ବ୍ୟବହାର କରାଯାଇଛି। ଆପଣ, ଆପଣମାନେ ଦ୍ୱିତୀୟ ପୁରୁଷକୁ ବୁଝାଉଥିଲେ ହେଁ ତୃତୀୟ ପୁରୁଷର କ୍ରିୟା ଗ୍ରହଣ କରନ୍ତି। ଯଥା ଆପଣ ବସନ୍ତୁ, ଆପଣମାନେ କୁଆଡ଼େ ଯିବେ। କେହି କେହି ଆପଣ, ଆପଣମାନେ ପଦଦ୍ୱୟକୁ ବାକ୍ୟରେ ଦ୍ୱିତୀୟ ପୁରୁଷର କ୍ରିୟା ସହିତ ବ୍ୟବହାର କରିଥାନ୍ତି। ଯଥା ଆପଣ ଏଠାକୁ ଆସ। କେହି କେହି ଏମିତି ବି କୁହନ୍ତି ଆପଣ ବସିବା ହେଉ, ବା କେହି କେହି କୁହନ୍ତି ଆପଣ ବସିବା ହୁଅନ୍ତୁ, ଏଇଭଳି ବ୍ୟବହାର କରନ୍ତି। କିନ୍ତୁ ବ୍ୟାକରଣ ନିୟମ ଅନୁସାରେ ଏ ବାକ୍ୟର ଗଠନ ଆପଣଙ୍କର ବସିବା କଥା ହେଉଥିବାରୁ ଆପଣ ବସିବା ହେଉ ଓ ଆପଣ ବସିବା ହୁଅନ୍ତୁ ଏ ଦୁଇ ବାକ୍ୟର ବ୍ୟବହାର ଠିକ୍ ନୁହେଁ। ଯଦିଓ ଓଡ଼ିଆରେ କେହି କେହି କହନ୍ତି, କିନ୍ତୁ ତାହା ସେଇଭଳି ବ୍ୟବହାର କରିବା ଠିକ୍ ନୁହେଁ। ବର୍ତ୍ତମାନ ଆମେ ଜାଣିଲେ ଯେ ପ୍ରଥମ ପୁରୁଷ କ'ଣ, ଦ୍ୱିତୀୟ ପୁରୁଷ କ'ଣ ଏବଂ ତୃତୀୟ ପୁରୁଷ କ'ଣ। ମୁଁ, ଆମେ, ଆମ୍ଭେମାନେ ଏଗୁଡ଼ିକ ହେଉଛି ପ୍ରଥମ ପୁରୁଷ। ତୁ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ ଏଗୁଡ଼ିକ ହେଉଛି ଦ୍ୱିତୀୟ ପୁରୁଷ। ଏବଂ ସେ, ଯେ, କିଏ, ଏହା, ଯେଉଁମାନେ, କେଉଁମାନେ ଏଗୁଡ଼ିକ ହେଉଛି ତୃତୀୟ ପୁରୁଷ। ବର୍ତ୍ତମାନ ଆମେ ଜାଣିଲେ ପୁରୁଷ କ'ଣ।